ଦୋଳେନାଙ୍ଗ ଦୋଳ ଗୋବିନ୍ଦ ଚାପେଶ୍ଚୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭତେ। ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଏବଂ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଏବଂ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ, ଯାହା ରହିଛି ନୀତି। ତେବେ ଏହି ହିସାବରେ ଯଦି କହିବା ମହାପ୍ରଭୁଙ୍କର ମାନବ୍ୟ ଲୀଳା ନବଦିନାତ୍ମକ ମାଉସୀ ଘରକୁ ଯାତ୍ରା ଆଉ ଗୋଟିଏ ଦିନ ପରେ ପୁଣି ପ୍ରଭୁ ବାହୁଡିବେ ଶ୍ରୀମନ୍ଦିରକୁ ରତ୍ନ ସିଂହାସନକୁ। ତେବେ ଢେଙ୍କାନାଳର ମାଉସୀ ମା ମନ୍ଦିରରେ କିଭଳି ଭାବରେ ସ୍ଥିତି ରହିଛି, କିଭଳି ଭାବରେ ଭକ୍ତମାନଙ୍କର ଆବେଗ ରହିଛି, ଭାବ ବିନୋଦିଆ କଳା ଠାକୁର ଆଜିର ଏ କାର୍ଯ୍ୟକ୍ରମରେ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ଆମ ସହିତ ଭକ୍ତ ଅଛନ୍ତି। ଆଜ୍ଞା, ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଥିଲେ ଆଉ ଗୋଟିଏ ଦିନ ପରେ ପୁଣି ଫେରିଯିବେ ରତ୍ନ ସିଂହାସନକୁ। ମାଉସୀଘର ଅଞ୍ଚଳ ହିସାବରେ କେତେ ଦୁଃଖ ଲାଗୁଛି, କଣ ଅନୁଭବ ରହୁଛି, କଣ ଭାବ ରହୁଛି? କହିବାର କିଛି ଭଗବାନଙ୍କ ଉପରେ ତାତ୍ପର୍ଯ୍ୟ ଅଛି ବହୁତ। ବର୍ଷକୁ ଥରେ ମାଉସୀ ମା ମନ୍ଦିରକୁ ଭଗବାନ ଆସନ୍ତି। ଏ ବର୍ଷଟା କେତେ ଦିନ ପାଇଁ ଲାଗେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମତେ ବି ବହୁତ ଦୁଃଖ ଲାଗୁଛି, କଣ ପାଇଁ ନା 9 ଦିନ ପାଇଁ ଏଥିପାଇଁ ସରିଗଲା। ଆଜିକି 7 ଦିନ ହେଇଗଲା, କାଲିକି 8 ଦିନ, 9 ଦିନ ପରେ ଜଗନ୍ନାଥ ବାହୁଡ଼ି ଯିବେ। ବହୁତ ଦୁଃଖ ଲାଗିବ, କିନ୍ତୁ ଯେତେବେଳେ ସେ ଆସନ୍ତି ନା, ସେତେବେଳେ ଅଞ୍ଚଳ ତ ବହୁତ ଖାଁ ଖାଁ ଥିଲା ପଡ଼ିଯାଏ, ମତ ପ୍ରେମରେ ଭରିଯାଏ। ଆଉ ଯୋଉ ପ୍ରେମଟା ସେ ଦେଇଯାଆନ୍ତି ନା, ସେ ଦୁଃଖର ଭରା ଆଖିର ଲୁହ ହୁଏ ମନ ଜାଣେ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ବର୍ଷକ ପରେ ଯେତେବେଳେ ଫେରିଥାନ୍ତି ସିଏ ବି ଖୁସିରେ ଥାଆନ୍ତି, କିନ୍ତୁ ଯେତେବେଳେ ଯାଆନ୍ତି ସିଏ ବି ଦୁଃଖରେ ଥାଆନ୍ତି। କିନ୍ତୁ ମୋର ଗୋଟେ ଦୁଃଖ ବିଷୟ, ଯେହେତୁ ଢେଙ୍କାନାଳ ଗ୍ରାମରେ ଭଗବାନଙ୍କର ଆସନ୍ତି ବାଜିଯୋଗୀ ଠାରେ ସ୍ଥାପିତ ମାଉସୀ ମା ମନ୍ଦିର ଘରେ ରୁହନ୍ତି ଆଉ ଆସନ୍ତି, ସେଥିପାଇଁ ମୋତେ ବହୁତ ବଡ଼ ଖୁସି ଲାଗେ। ଯେହେତୁ ମୁଁ ଢେଙ୍କାନାଳ ମାଟିରେ ଭଗବାନଙ୍କ ପାଖରେ ଜନ୍ମ ନେଇଛି, କଣ ପାଇଁ ନା ମୁଁ ବହୁତ ବଡ଼ ଖୁସିର କଥା। ଯେହେତୁ ଜଗନ୍ନାଥ ସିଏ ମହାଦେବଙ୍କର ଦେବ, ସିଏ ବିଶ୍ୱନାଥ ଯେମିତି ଜଗନ୍ନାଥ ସେମିତି ଦେବ ସେମିତି ମହାକାଳୀ, ସିଏ କାଳୀଙ୍କ ନାମରେ ମୁଁ ତାଙ୍କୁ ପୂଜା କରେ। ଆଉ କହିବାର ତ ବହୁତ ତାତ୍ପର୍ଯ୍ୟ ଅଛି ତାଙ୍କ ବିଷୟରେ। କଣ ପାଇଁ ନା ମୁଁ ଯେତେବେଳେ ଛୁଆଟିଏ ହେଇଥିଲି, ମତେ ଯେତେବେଳେ 16 ବର୍ଷ ଚାଲିଥିଲା, ମୁଁ ବାହାରେ ଇଚ୍ଛା ହୁଏ ରଥ ଭିଡ଼ିବା ପାଇଁ। ମୋତେ ଯେତେବେଳେ ମନ କରିଥାଏ ରଖିବା ପାଇଁ, ମୁଁ ଯେତେବେଳେ ରଥ ଭିଡ଼ିବା ପାଇଁ ଆସେ, ମୁଁ ଏ ଭିଡ଼ରେ ମୁଁ ଭିଡ଼ି ପାରେ ନାହିଁ। କିନ୍ତୁ ଭଗବାନ ଏମିତି ନୀଳା କରନ୍ତି, ମୁଁ ଯାଇକି ରଥ ଛୁଏଁ ଆଉ ରଥ ବି ଭିଡ଼େ। ସେଇ ମାଉସୀ ମା ମନ୍ଦିରକୁ ଭିଡ଼ିକି ଆଣେ। ଏଇଟା ହଉଛି ଭଗବାନଙ୍କର ପରୀକ୍ଷା। ମୁଁ ପରୀକ୍ଷାରେ ବି ପାସ୍ କରିଛି। ଭଗବାନ ବହୁତ ପରୀକ୍ଷା ମଧ୍ୟ କରିଛନ୍ତି, କିନ୍ତୁ ଭଗବାନଙ୍କ କହିକି ମୁଁ କୋଟି କୋଟି ଜନ୍ମାନ୍ତର ଭୁଲିବି ନାହିଁ। ଜୟ ଜଗନ୍ନାଥ। ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ଇଏ ହେଉଛନ୍ତି ଭାବ ବିନୋଦିଆ ଭାବଗ୍ରାହୀ ଭକ୍ତଙ୍କର ଜଗନ୍ନାଥ।